ଗଳୁଛି ମୋର କିଛି ନାହିଁ ମୁଁ ଚଢି ଚଢିବି ତ ଚଢି ନଙ୍ଗଳା କରି ଦେଖିବି ନା ଚଢି ମା ଆଉ ଟିକେ ଘୁଞ୍ଜଉନୁ ମାନରେ ତତେ ଛେନା ଦେଖା ହବ ତୁ ତ ଯୋଉଠି ଠିଆ ହେଲୁ କିଛି ଦେଖା ହବନି ତୁ ମୋ ଜମା ଦେଖନା ଚଢେଇ ସୁନା ଚଢେଇ କେହି ଯିବେନି କାଦୁଅରେ ଯା ଇଏ ସବୁ କାଦୁଅ ଯିବେ ତୁ କାହିଁକି ତୁ ଇଆଡେ ଆସୁନୁ ଖାଲି ତୋର ଫଟୋ କଣ ଉଠିବ ତୁ ଆସୁନୁ ଇଆଡେ ଠାକୁର ଉଠେଇବୁ ନା ତତେ ଉଠେ ଦେଖୁନୁ ସିଧା ହଉଛି ବା କେତେ ପୂଜା ହବ ପୂଜା କେତେ ଉଠିବ ମାମୁଁ ଆମେ ଟିକେ ଆଗକୁ ଆଏ ତୋ ଫଟୋ ଜମା ଉଠୁନି।